ଯେଉଁଭଳି ଭାବରେ ଦରଦାମ ପୁଣି ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଅତ୍ୟାଧିକ ସାମ ଦର ବଢ଼ୁଛି, କେମିତି ଦଳ ନିୟନ୍ତ୍ରଣ ଆସିବ, ଦର ହ୍ରାସ ପାଇବ, ତା ପାଇଁ ଆଜି ଛାତ୍ର ଆନ୍ଦୋଳନ କରିଥିଲା। ଆଜି ବାରମ୍ବାର ଗଭର୍ଣ୍ଣରକୁ ଭେଟିଲୁ, ଆଲୋଚନା କଲୁ। ଗଭର୍ଣ୍ଣର ବି ଚିନ୍ତା ପ୍ରକଟ କଲେ କି ଦର ବୃଦ୍ଧି ହେବା ଏ ସମୟରେ ଠିକ୍ ନାହିଁ, କାରଣ 2014 ସାଧାରଣ ଲୋକ ଜୀବିକା ହରାଉଛନ୍ତି, ରୋଜଗାର ନେଇ ସଂଘର୍ଷ କରୁଛନ୍ତି, କରୋନା ମହାମାରୀ ପରେ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ୁଛି। ଯେଉଁ ସମୟରେ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଛି, କିନ୍ତୁ ଏହି ସମୟରେ ନରେନ୍ଦ୍ର ବିଜେପି ସରକାର ବାରମ୍ବାର ଗ୍ୟାସ୍ ଦର ହେଉ, ପେଟ୍ରୋଲ ଡିଜେଲ ଦର ଅତ୍ୟ ସାମ ଦର ବଢ଼େଇ ବଢ଼େଇ ଚାଲୁଛନ୍ତି। ଯେତେବେଳେ ମନମୋହନ ସିଂ ସରକାର 2014 ପୂର୍ବରୁ ବିଜେପି ରାଜ୍ୟ ଡ୍ରାମା କରୁଥିଲେ, ସେତେବେଳେ ଗ୍ୟାସ୍ ଦର ମାତ୍ର 410 ଟଙ୍କା ଥିଲା, ଆଜି 1130 ଟଙ୍କା ପହଞ୍ଚିଲାଣି ଗ୍ୟାସ୍ର ଦର। କିନ୍ତୁ ନରେନ୍ଦ୍ର ମୋଦିଙ୍କ ମୁହଁ ପିଟୁନି, ପାଟି ପିଟୁ ନାହିଁ, କେମିତି ନିୟନ୍ତ୍ରଣ ଦର ଆସିବ ତାପରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଆଜି ଛାତ୍ର କଂଗ୍ରେସ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ ନେତୃତ୍ୱ ନେଇଛି, ଯେଉଁ ଯାଏଁ ଦରଦାମ ନିୟନ୍ତ୍ରଣ ହୋଇନାହିଁ, ଗ୍ୟାସ୍ ଦର ହ୍ରାସ ପାଇନାହିଁ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ସଂଗ୍ରାମ କରିବ, ରାଜ୍ୟ ଆନ୍ଦୋଳନ କରିବ, ଏବଂ ଓଡ଼ିଶାରେ କୌଣସି ବିଜେପିର କେନ୍ଦ୍ର ନେତାକୁ ରାସ୍ତାକୁ ଚଲାଇ ଦେଇ ଯାଉନି। ପ୍ରତ୍ୟେକ ନେତାଙ୍କୁ ଛାତ୍ରଙ୍କୁ ରାଜରାସ୍ତାରେ ବିରୋଧ କରି ପ୍ରତିବାଦ କରିବ।